ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବୁଢ଼ୀ କମାରି ଛକରେ ଚଢ଼ାଉ କରି ବେଆଇନ ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍ ଜବତ ଘଟଣା ଗିରଫ ଚାଳକ ଜାମିନ ନ ମଞ୍ଜୁର ହସ୍ତଗତ ସୂଚନା ମୁତାବକ ଜ୍ଞାନରଞ୍ଜନ ଜେନା ନାମରେ ପଞ୍ଜିକୃତ ଅଡ଼ି ଇଲେଭେନ୍ ୱାନ୍ ଡବଲ୍ ଥ୍ରୀ ନମ୍ବରବିଷ୍ଟ ପିକ୍ଅପ୍ ଭ୍ୟାନ୍ରେ ବେଆଇନ ଭାବେ ଗରୁଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇବା ପରେ ବେତ୍ରଣୀ ପୋଲିସ ପାଟ୍ରୋଲିଂ ଟିମ୍ ବୁଡ଼ି ଖମାରୀ ଅଞ୍ଚଳରେ ଚଢ଼ାଉ କରିଥିଲେ ଚଢ଼ାଉ ସମୟରେ ବେଆଇନ ଗରୁ ବୋଝେଇ ପିକ୍ଅପ୍ ଭ୍ୟାନ୍ ଜବତ ସମେତ ଚାଳକକୁ ଥାନାକୁ ଆଣିଥିଲେ ତଦନ୍ତ ପରେ ବେଆଇନ ଗରୁ ଚାଲାଣ କରିଥିବା ମାଲିକ ବଡ଼ସାଇ ଥାନା ଅଧୀନ ଉଠାଣୀ ନୂଆ ଗାଁର ନିତ୍ୟାନ୍ଦ ବେହେରାର ପୁଅ ଲକ୍ଷ୍ମଣ ବେହେରା চাল গুড়িয়ালবন্দ গ্রামের স্বর্গত আদিত্য মাহন্ত পুয়া রাজেশ কুমার মাহ পুলিশ আগে স্বীকার করেছে এনই বেতনী পলিশ এক মামলা রুজু করে পিকঅপ ভ্যানকে জবতপূর্ক চালক রাজেশ গিরফ করে কোর্টচাণ করেছি জামিন নামঞ্জুর পরে অভিযুক্ত বিচার বিভাগীয় হাজতক পঠাই দিয়ে যাই সূচনা মিলছে পরবর্তী খবর বাঙ্গ্রিপিত দ্বারসেণী ঘাটিরে বাইক কুপিটলা ট্রক দুই গুরুতর ବୁଧବାର ଦିବା ବାରଘଟିକା ସମୟରେ ବାଙ୍ଗ୍ରୀପୋସି ଥାନା ଅଧୀନ ତାଣବନ୍ଦ ଅଞ୍ଚଳର ଭାଇ ଭଉଣୀ ଏକ ମୋଟରସାଇକେଲ ଯୋଗେ ବିଷୟରେ ପଡ଼ିଥିବା ତାଙ୍କ ସାନ ଭଉଣୀକୁ ଏକ ବାଇକ୍ରେ ଯୋଗେ ଯାଉଥିବା ସମୟରେ ଦୁଆରଶ୍ରେଣୀଘାଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା ଫଳରେ ଭାଇ ଭଉଣୀ ଘଟଣାସ୍ଥଳରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ ଖବର ପାଇ ବାଙ୍ଗ୍ରୀପୋସି ପୋଲିସ ପହଞ୍ଚି ଆହତ ଭାଇ ଭଉଣୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାଙ୍ଗ୍ରୀ ଭୋଷି ଡାକ୍ତରଖାନା ଏବଂ ପରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ଚଳିତ ମାସ ଅଣତିରିଶ ତାରିଖ ଦିନ ଖିଚିଂ ଆସିବେ ରାଷ୍ଟ୍ରପତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାଚୀ ଦେବୀ ଖିଚିଂସ୍ଥିତ ମା' କିଚକେଶ୍ୱରୀ ମନ୍ଦିର ପରିଦର୍ଶନ ଚଳିତ ମାସ ଅଣତିରିଶ ତାରିଖ ଦିନ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଥିବା କରଞ୍ଜିଆସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ମୟୂରଭଞ୍ଜ ଜିଲ୍ଲାର ଝିଅ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ପ୍ରଥମ ଥର ପାଇଁ ଖିଚିଂ ଆସିଥିବା ଜଣାଯାଇଛି ପୂର୍ବରୁ ମନ୍ଦିର ପରିଚା ଅଜୟ କୁମାର ସାହୁ ମହାମହିମ ରାଷ୍ଟ୍ରପତିଙ୍କୁ ଏଠାକୁ ଆସିବାକୁ ଅନୁରୋଧ କରିବା ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି ପରବର୍ତ୍ତୀ ଖବର ବାଙ୍ଗ୍ରୀପୋସି ପୋଲିସ ଦ୍ୱାରା ଅସ୍ତବେଡ଼ା ଅଞ୍ଚଳରୁ ନାବାଳିକା ଉଦ୍ଧାର ବାଙ୍ଗ୍ରୀପୋସି ଥାନା ଅଞ୍ଚଳରେ ଜଣେ ନାବାଳିକା ଅପହରଣ ନେଇ ମାମଲା ରୁଜୁ କରି ତଦନ୍ତ କରୁଥିଲାବେଳେ ନାବାଳିକାକୁ ଅସ୍ତବଡ଼ା ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ ବାଙ୍ଗ୍ରୀପସି ପୋଲିସ ନାବାଳିକାକୁ ଉଦ୍ଧାର କରି ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛି ଏନେଇ ଅପରାହ୍ନ ଦୁଇଘଟିକା ସମୟରେ ପୋଲିସ ସୂଚନା ପ୍ରଦାନ କରିଥିବାର ଜଣାଯାଇଛି ପରବର୍ତ୍ତୀ ଖବର ଅବକାରୀ ବିଭାଗ ଦ୍ୱାରା ପୃଥକ ପୃଥକ ଭାବେ ଚଉଦ କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଯବ ତିନି ଜଣ ଗିରଫ ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଥାନାରୁ ଚଢ଼ଉ କରି ସମୁଦାୟ ଚଉଦ କିଲୋ ଆଠଶହ ଗ୍ରାମର ଗଞ୍ଜେଇ ଜବତ କରିବା ସହ ଏହି ମାମଲାରେ ଜଡ଼ିତ ତିନି ଜଣଙ୍କୁ ଗିରଫ କରାଯାଇଛି ଏନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବାରିପଦା ଠାରେ ଚାରିଟା ସମୟରେ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ପ୍ରଦାନ କରାଯାଇଛି ସୂଚନା ଅନୁଯାୟୀ ଗଞ୍ଜେଇ ଚରାଚାଲାଣି ନେଇ ଅବକାରୀ ବିଭାଗ ପକ୍ଷରୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଏନେଇ ଅବକାରୀ ଅଧିକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶକ୍ରମେ ଖୁଣ୍ଟା ମରଡ଼ା ଏବଂ ବେତନଟି ଅବକାରୀ ବିଭାଗଙ୍କ ନେତୃତ୍ୱରେ ପୃଥକ୍ ପୃଥକ ସ୍ଥାନରେ ଚଢ଼ାଉ କରାଯାଇଥିଲା ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ଡୁକୁରା ବସ୍ଷ୍ଟାଣ୍ଡରେ ଏକ ବ୍ୟାଗ୍ ଧରି ସେଥିରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଜବତ କରାଯାଇଥିଲା ସେହିପରି ବୈସିଙ୍ଗା ଥାନା ଅନ୍ତର୍ଗତ ଆଗ୍ରିଆ ଗ୍ରାମ ପଞ୍ଚାୟତର ଗାମିନପୁର ଗ୍ରାମରୁ ରମାକାନ୍ତ ଦେହରୁଙ୍କୁ ଗିରଫ କରାଯାଇଛି ସେହିପରି ମରଡ଼ା ଅବକାରୀ ବିଭାଗ ପକ୍ଷରୁ ଚିତ୍ରଡ଼ା ବସ୍ଷ୍ଟାଣ୍ଡ ଠାରେ ଏକ ବ୍ୟାଗ୍ରେ ଗଞ୍ଜେଇ ଧରି ଯାଉଥିବା ବେଳେ ଚଢ଼ାଉ କରି ସାତ କେଜି ଦୁଇଶହ ଗ୍ରାମର ଓଜନର ଗଞ୍ଜେଇ ଜବତ କରାଯାଇଥିବା ଜଣାଯାଇଛି ଏଥିସହିତ ବୈସିଙ୍ଗା ଥାନା ଅନ୍ତର୍ଗତ ମଛୁପଦା ପଞ୍ଚାୟତର ପ୍ରତାପୁର ଗ୍ରାମର ଚନ୍ଦ୍ରମୋହନ ବିଶ୍ୱାଳଙ୍କୁ ଗିରଫ କରାଯାଇଛି ତିନି ଜଣଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏନେଇ ଅବକାରୀ ବିଭାଗ ପକ୍ଷରୁ ପୃଥକ୍ ପୃଥକ ଭାବେ ତିନି ଗୋଟି ମାମଲା ରୁଜୁ କରାଯାଇଛି ପରବର୍ତ୍ତୀ ଖବର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ଜନ୍ମକଲା ପୁଅକୁ ବଳି ଦେବାକୁ ଉଦ୍ୟମ କରିଛନ୍ତି ବାପା ମା' ହେଲେ ସୌଭାଗକୁ ସାତ ବର୍ଷର ପୁଅ ମରଣ ମୁହଁରୁ ଖସି ଆସି ଗାଁ ପାଖ ଲୋକଙ୍କ ଆଗରେ କହିଦେଇଥିଲା ବାପା ମାଙ୍କ ଗୁମର ଖୁବ୍ କୂଅ ଖସିଯିବା ପରେ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ରାତି ତମାମ ଜଙ୍ଗଲରେ ରୁଚି ରହିଥିଲେ ବାପମା ଶେଷରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନଦିଡିହା ପଞ୍ଚାୟତର କୁକୁନ୍ଦରାଣୀ ହୁଡ଼ି ବା ଛୋଟପାହାଡ଼ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା ତେବେ ପୁଲିସ୍ ଏହାକୁ ମିଶ ଘଟଣା ବୋଲି ଦାବି କରୁଛି ସୂଚନା ଅନୁଯାୟୀ ସନ୍ଧ୍ୟାରେ ଉଦଳା ଥାନା ଛଟରାୟପୁର ଅଞ୍ଚଳର ସିଦ୍ଧ ମାରାଣ୍ଡି ଏବଂ ଫୁଲମାରାଣ୍ଡି ନିଜର ସାତ ବର୍ଷର ନାବାଳକ ପୁଅକୁ ମାମୁଁ ଘରକୁ ବୁଲାଇ ନେବାକୁ କହି କପ୍ତିପଦା ଥାନା ନଦିଡିହା ଅଞ୍ଚଳକୁ ଆସିଥିଲେ ବିଳମ୍ବିତ ରାତିରେ ପୁଅକୁ ନିକଟସ୍ଥ ମୁକୁନ୍ଦ ରାଣୀ ହୁଡ଼ିକୁ ନେଇ ବଳି ଦେବାକୁ ଉଦ୍ୟମ କରିଥିଲେ ତେବେ ବାଳକଟି ସେଠାରେ ଖସି ଆସି ବାଟରେ ଅଣନିଶ୍ୱାସୀ ହୋଇ ଦୌଡ଼ୁଥିବା ବେଳେ ସ୍ଥାନୀୟ କିଛି ଯୁବକ ତାକୁ ଅଟକାଇ ଘଟଣା ବାବଦରେ ପଚାରିବାରୁ ପଚାରିଥିଲେ ପରେ ସେମାନେ ଉକ୍ତ ଦମ୍ପତିକୁ ଖୋଜି ଖୋଜି ନ ପାଇ ପୁଲିସ୍କୁ ଖବର ଦେଇଥିଲେ ଏପଟେ ସିଦ୍ଧ ଏବଂ ଫୁଲ ରାତି ତମାମ ଗାଁ ପାଖ ହାଣ୍ଡିଫୁଡ଼ା ଜଙ୍ଗଲ ଭିତରେ ରହିଥିଲେ ମଧ୍ୟାହ୍ନରେ ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରିବା ପରେ ନୋଦିଡ଼ିହା ଫାଣ୍ଡି ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ନିଜ ହେଫାଜତକୁ ନେଇଥିଲା ଜଙ୍ଗଲ ପାଖରୁ ପ୍ରାୟ ଦୁଇ କିଲୋମିଟର ଯାଏ ଉକ୍ତ ଦମ୍ପତିଙ୍କୁ ହାତ ବାନ୍ଧି ଚଲାଇ ଚଲାଇ ଆଣିବା ପରେ ଏକ ଅଟୋରେ ସେମାନଙ୍କୁ ଫାଣ୍ଡିକୁ ନିଆଯାଇଥିଲା ତେବେ ପୁଅକୁ ବଳି ଦେବା ଉଦ୍ୟମ ଘଟଣାକୁ ନଦିଡ଼ିହା ଫାଣ୍ଡି ଅଧିକାରୀ କ୍ଷୀରଜନ୍ଦ୍ର ପାତ୍ର ଖଣ୍ଡନ କରିଛନ୍ତି ତାଙ୍କ କହିବା କଥା ଗତକାଲି ସନ୍ଧ୍ୟାରେ ସିଦ୍ଧ ନିଜ ସ୍ତ୍ରୀ ଏବଂ ପୁଅକୁ ଧରି ହାଣ୍ଡିପୁଟାସ୍ଥିତ ଭଉଣୀ ଘରକୁ ଯାଉଥିଲେ ବାଟରେ ସର୍ବଣା ହାଟ ପଡ଼ିଆରେ ସ୍ୱାମୀ ସ୍ତ୍ରୀ ପ୍ରଚୁର ହାଣ୍ଡିଆ ପିଇଥିଲେ ପରେ ମୁକୁନ୍ଦ ହୁଡ଼ି ରାସ୍ତା ଦେଇ ଯାଉଥିବା ବେଳେ ଅତ୍ୟଧିକ ନିଶାଗ୍ରସ୍ତ କାରଣରୁ ସେମାନେ ହୁଡ଼ି ନିକଟରେ ଥିବା ଏକ ନଡ଼ାଗଦାକଡ଼ରେ ଶପଡ଼ିଥିଲେ ଅନ୍ଧାରରେ ଭୟଭୀତ ହୋଇ ପୁଅ ବିକାଶ ଉଭୟଙ୍କ ଘରକୁ ଚାଲି ଚାଲ ବୋଲି କହିବାରୁ ବାପା ରାଗରେ ତୋତେ ଛେଦ ପକାଇବି ବୋଲି କହିଥିଲା ଫଳରେ ପୁଅଟି ଭୟଭୀତ ହୋଇ ସେଠାରୁ ପଳାଇ ଆସିଥିଲା ଘଟଣା ସମ୍ପର୍କରେ ଥାନାରେ କେହି ଅଭିଯୋଗ କରିନାହାନ୍ତି ତେଣୁ ଦମ୍ପତି ଦୁଇଙ୍କୁ ଛାଡ଼ି ଦିଆଯାଇଛି ପରବର୍ତ୍ତୀ ଖବର ପୁଲିସ୍କୁ ବାନ୍ଧିଲା ପୋଲିସ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନାରେ ଜଣେ କନେଷ୍ଟବଳକୁ ମୟୂରଭଞ୍ଜ ପୋଲିସ ଗିରଫ କରିଛି ଗିରଫ କନେଷ୍ଟବଳଙ୍କ ନାଁ ଅନନ୍ତ କୁମାର ବିଶ୍ୱାଳ ମିଳିଥିବା ସୂଚନା ଅନୁଯାୟୀ ଧାର ଟଙ୍କା ଫେରି ନ ପାଇବାରୁ ବାପ ଝିଅଙ୍କୁ ମାଡ଼ ମାରି ସଂଯୁକ୍ତ କନେଷ୍ଟବଳ ଗିରଫ ହୋଇଛନ୍ତି ଝିଅର ଏତଲାଧାରରେ ଶୁଳିଆପଦା ପୋଲିସ କନେଷ୍ଟବଳଙ୍କୁ ଗିରଫ କରିଥିବାର ସୂଚନା ମିଳିଛି ବାପ ଝିଅ ଥାନାକୁ ନେବ କହି କ୍ୱାର୍ଟରରେ କନେଷ୍ଟବଳ ଜଣକ ଅଟକ ରଖିଥିବା ଅଭିଯୋଗ ହୋଇଥିଲା বাৰিপদা টাউন থানা কালিকাপুৰৰ ৰঘুনাথ পাঢ়ি দশ বৰ্ষ পূৰ্ণ কনেষ্টবল অনন্ত কুমাৰ বিশ্বা বত্ৰিছ হাজাৰ টকা দোকান কৰিব পৰ্যায়ক্ৰমে ব্যক্তি জোল হাজাৰ টকা ফেৰাইছিল কিন্তু অৱশিষ্ট টকা কনেষ্টবল অনন্ত বিশ্বাল ৰঘুনাথৰ জলখীয়া দোকানত পঁচি সৰ্বুখৰ তা গুলজ কৰিব বিধা গৈঠা মাৰিছে এপেৰে জৰজবৰদস্তি ৰঘুনাথ আৰু তিয় বাইকে বচাই টাউন থানা কোনো নেব কহ ଶୁଳିଆପଦା ଥାନାରେ ନିଜ କ୍ୱାର୍ଟରକୁ ନେଇ ଯାଇଥିଲେ ସେଠାରେ ସେ ବନ୍ଦୀ କରି ବାପଝିଅଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏପରିକି ସେ ଝିଅଙ୍କୁ ବେକରେ ଚିପି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନେଇ ଥାନାରେ ଅଭିଯୋଗ ହୋଇଛି କୌଶଳକ୍ରମେ ବାପଝିଅ ଦୁହେଁ ସେଠାରୁ ଖସି ଆସି ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏହାପରେ ପୁଲିସ୍ ମାମଲା ରୁଜୁ କରି କନେଷ୍ଟବଳ ସମ୍ପୃକ୍ତ କନେଷ୍ଟବଳଙ୍କୁ ଅନନ୍ତ ବିଶ୍ୱାଳଙ୍କୁ ଗିରଫ କରିଛି ପୂର୍ବରୁ ଏହି କନେଷ୍ଟବଳଙ୍କ ନାମରେ ବିଭିନ୍ନ ଅଭିଯୋଗ ରହିଥିବା ଜଣାଯାଇଛି ଏ ନେଇ ଅଭିଯୋଗକାରୀ ରଘୁନାଥ ପାଢ଼ୀ କହିଛନ୍ତି ଥାନାକୁ ନେବ କହି କହି ଆମକୁ ନିଜ କ୍ୱାର୍ଟରରେ ନେଇ ସେଠାରେ ବନ୍ଦୀ କରିଦେଇଥିଲା ସେଠାରେ ଆମକୁ ଖୁବ୍ ମାରପିଟ୍ କଲା ଏବଂ ମୋ ଝିଅକୁ ତଣ୍ଟି ଚିପି ଦେଇଥିଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ